ନା ଗୋଖର ତ ଅଛନ୍ତି ଯା ନା। ତମେ ତ 5 ଲକ୍ଷ ଟଙ୍କା କି 5 କୋଟି ଟଙ୍କା ମୋ ପାଖରେ ନାହିଁ ଆଜ୍ଞା। ମୁଁ ସେ ଗଛଟାକୁ ମନ୍ଦିର ଭାବିକି ସେ ଠାକୁର ପୂଜା କରେ। ଆରେ, ଗୋଟେ ଜୀବନ ଅଛି ନା। ସେ କେତେ ଅଙ୍ଗଳା ଜାମନ ନେଉଛି, ଅଙ୍ଗଳା କାମ ଦଉଛି। ଲଗେଇଲେଣି, ତାର ହିସାବ ନାହିଁ। ଖଜୁରୀ ଗଛ ଲାଗିଛି, ଆମ୍ବ ଗଛ ଲାଗିଛି, ପିଜୁଳି ଗଛ ଲାଗିଛି, ପଣସ ଗଛ ଲାଗିଛି, ନଡ଼ିଆ ଗଛ ଲାଗିଛି, କଦଳୀ ଗଛ ଲାଗିଛି। ଆଉ ସେଟା କ୍ଷୀର ଗଛ, ଯୋଉଠି ରାମଚଣ୍ଡୀ ମା ରହନ୍ତି, ହଗୁରୀ ବାବା ମଠରୁ ଆଣିଥିଲି କ୍ଷୀର ଗଛ, ଗଣ୍ଡା ପତ୍ର କ୍ଷୀର ଗଛ ୱିଥ୍ ବେଲ ଗଛ ଏ ଲାଗିଛି ସେଠି। ସେଠି ତ ମା ଅଛନ୍ତି। ଆଉ ମୂଳ ଯୋଉ ଠାକୁର ଅଛନ୍ତି, ମହାପୁରୁଷ। ଆରେ, ଗଛ ଏ ଠାକୁର ପୂଜା ହେଲେ ଗଛ ପୂଜା ହେଲା, ଆଉ କ'ଣ? ବୃକ୍ଷ ହିଁ ଯିବ, ନାମ ହିଁ ବ୍ରହ୍ମ। ଆରେ, ଗୋଟେ ଜୀବନ ଅଛି ନା ଏ ଗଛରେ। ସେ କେତେ ଅଙ୍ଗଳା ଜାମନ ନେଉଛି, ଅଙ୍ଗଳା କାମ ଦଉଛି। ଏ ଲୋକମାନେ, ତମେ ତ 5 ଲକ୍ଷ ଟଙ୍କା କି 5 କୋଟି ଟଙ୍କା ମୋ ପାଖରେ ନାହିଁ ଆଜ୍ଞା। ମୁଁ ସେ ଗଛଟାକୁ ମନ୍ଦିର ଭାବିକି ସେ ଠାକୁର ପୂଜା କରେ। ଆଉ ମୁଁ ତ ଗରିବ ଲୋକଟା, ଆଉ ଏତେ ପଇସା କୋଉଠୁ ଆଣିବି? ଆରେ, ମୋ କତିରେ ବାସନ ନାହିଁ ନା ଘଣ୍ଟି ଥାଳି ଫାଳି କିଛି ନାହିଁ। ଏଣୁ କଦଳୀ ପତ୍ରଟି ଆଣିଛି ଆଜ୍ଞା ମାଆକୁ ଭୋଗ ଦେବା ପାଇଁ। କ'ଣ କରିବା? ଏ ଦୀର୍ଘ ମାନେ 20 ବର୍ଷ ହେଲାଣି। ଶାରଳା ଶାରଳା ସୁନ୍ଦରୀ କରି ଗୋଟେ ଗଛ ଆଣିଥିଲି, ଏଇଠି ଲଗେଇଥିଲି। ଏଇଠି ଝାଡ଼ା ବହିଥିଲି, ଏଇଠି ବୁଳା ଜଙ୍ଗଲ ହେଇଥିଲା, ବୁଳା ଖିଆ ହେଇଥିଲା। ଏଠି ତ୍ରାହି ଗଛ ପୂଜା କରୁଥିଲି। ଦିନେ ଆସିଲା ବେଳକୁ ମୋତେ ସେ ସକୁଲା ମା କହିଲେ, ବାୟାରେ। ମୁଁ କହିଲି, ଆଜ୍ଞା। ନା ଗୋଖର ତ ଅଛନ୍ତି ଯା ନାରେ। ଦିନେ ଆସିଲା ବେଳକୁ ଏଇଠି ତା ଓଢ଼େଇକା ତମ ଦୁଇଟା ସେଇଠି ରହିଲା, ଗୋଟେ ଏଇଠି ଗୋଟେ ବେଙ୍ଗ ରହିଲା। ମୁଁ ଏଇଠି ଠିଆ ହେଇକି ଏମିତି ରହିଲି।